ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ନିମପତ୍ର ପତୁଆ କରିବା ଚୁଲିରେ। ସେଥିପାଇଁ ନିମପତ୍ର ନେଇଯାଇଛେ ଆଉ କଦଳୀ ପତ୍ରକୁ ସବୁ ଚୁଲିରେ ସେକି ଦେଉଛେ, କାହିଁକି ନା ଯେରକ କଦଳୀ ପତ୍ରର ସେ ଜିନିଷଟା ଦେଲା ପରେ ଆଉ ନ ଫାଟିବ। ଏବେ ଆମେ ପତୁଆ ପାଇଁ ନେଇଯାଇଛେ ଆଳୁ, ବନ୍ଧାକୋବି। ସେଥିରେ ଆମେ ପକାଇଦେବା ହଳଦୀ, ଲୁଣ, ଲଙ୍କା ଆଉ ବାଟିକି ରଖିଥିବା ସୋରିଷ ମସଲା ଆଉ ସେଇ ମାନେ ନିମପତ୍ରକୁ ବାଟି ଦେଇଛେ ସହିତ ସାଙ୍ଗର, ସେଟାକୁ ସବୁ ଆମେ ତେଲ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। କାହିଁକିନା ବନ୍ଧାକୋବିଟା ଦେବାର କାରଣ ଏଇ ଯେ ବନ୍ଧାକୋବିଟା ଦେଲା ପରେ ପତୁଆଟା ଟିକେ ଝୁଡ଼ଝୁଡ଼ିଆ ହେବ ଆଉ ମେଞ୍ଚେ ମେଞ୍ଚେ ହେବନି, ତ ଖାଇବା ପାଇଁ ସେଇଟା ବହୁତ ଭଲ ଲାଗିବ। ଆମେ ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତେଲ ଦେଇକି ଏବେ ଯେଉଁ ପତ୍ର ସେକିକି ରଖିଥିବା, ସେଥିରେ ଆମେ ସବୁ ଦେଇଦେଲେ। ସବୁ ଦେଇଦେଲା ପରେ ଭଲ ଭାବରେ ଦୁଇ ତିନି ଥର ପୁସ୍ତା ବାନ୍ଧିଦେଲା ପରେ ତାକୁ ଆମେ ବାନ୍ଧିବା। ବାନ୍ଧି କାହିଁକି ନା ଦୁଇ ତିନି ଥର ଦେବା, କାହିଁକିନା ଆମ ଚୁଲିର ଯେହେତୁ ପୋଡ଼ିବା, ସେଟା ପାଉଁଶ ମାନେ ହେଇଯିବ। ସେଥିପାଇଁ ଆମେ ତାକୁ ଦୁଇ ତିନି ଥର, ଦୁଇ ଫେରା ଦେଇଦେବା। ଦେଇଦେଲା ପରେ ଚୁଲିରେ ପକେଇବା। ଚୁଲିରେ ପକେଇବା ପରେ ତାକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ଛାଡ଼ି ସାରିଲା ପରେ ଦେଖନ୍ତୁ, ଆମର ପତୁଆ ପୁରାପୁରି ରେଡ଼ି ହେଇଛି। ପତୁଆଟା କେମିତି ଲାଗିଲା ଆଉ ପତୁଆଟା କିଭଳି ଦେଖାହେଉଛି କହିବେ। ରହୁଛି, ଜୟ ଜଗନ୍ନାଥ।